ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ନୂଆପଡ଼ା ରାସ୍ତା। ନିତିଦିନ ଏହି ରାସ୍ତା ଦେଇ ଶହ ଶହ ଭାରୀ ଯାନବାହନ ଚଳାଚଳ ହେଉଛି, ଫଳରେ ସବୁବେଳେ ରାସ୍ତାରେ ଯିବା ଆସିବା କରୁଥିବା ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ପ୍ରାୟତଃ ରାସ୍ତା ଜାମ୍ ରହୁଥିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ଲୋକମାନଙ୍କୁ ଅଟକ ରହିବାକୁ ପଡ଼ୁଛି। ଖାଲି ସେତିକି ନୁହେଁ, ପ୍ରବଳ ମାତ୍ରାରେ ଧୂଳି ଉଡ଼ୁଥିବାରୁ ଲୋକମାନଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହୁଥିବା ଦେଖାଦେଇଛି। ଶ୍ୱାସ ରୋଗୀଙ୍କ କଥା ତ କହିଲେ ନ ସରେ, ସାଧାରଣ ଲୋକଟିଏ ମଧ୍ୟ ନିଶ୍ୱାସ ପ୍ରଶ୍ୱାସ ନେବାରେ ନିଜକୁ ଅଣନିଶ୍ୱାସୀ ଅନୁଭବ କରୁଛନ୍ତି। ଦୁର୍ଗା ମଣ୍ଡପ ଛକଠାରୁ ଆରମ୍ଭ କରି ବୈରାସର ଯିବା ପର୍ଯ୍ୟନ୍ତ ରାସ୍ତାରେ ଧୂଳିକଣା ଉଡ଼ୁଥିବା ନେଇ ଲୋକେ ଅଭିଯୋଗ କରିଛନ୍ତି। ତରଭା ନିବୃତ୍ତି ନଦୀ ପାର୍ଶ୍ୱରେ ଦୁଇ ଗୋଟି ରାସ୍ତା ରିଙ୍ଗ ରୋଡ଼ ଏବଂ ଏହାକୁ ଲାଗି ଏକ ବାଇପାସ୍ ତିଆରି ଦୀର୍ଘ ବର୍ଷ ହେବ କାମ ଚାଲିଛି, ଯାହାକି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନି। ତରଭା ସହର ପେଟ୍ରୋଲ ପମ୍ପକୁ ଲାଗି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ରାସ୍ତା ଦେଇ ଏହି ଭାରିଯାନ ଗୁଡ଼ିକ ଯିବା ଆସିବା କରିବା ନେଇ ଦାବି ହେଉଛି। ନଚେତ୍ ଲୋକମାନେ ଆଗାମୀ ଦିନରେ ରୋଗଗ୍ରସ୍ତ ହେବା ସହ ଛୋଟ ଛୋଟ ଛୁଆମାନେ ଯିବା ଆସିବା ସମୟରେ ଦୁର୍ଘଟଣା ଘଟିପାରେ ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି। ଆମ ତରଭାର ଦୁର୍ଗା ମଣ୍ଡପ ଛକଠାରୁ ପୁରା ସିଧା ବୈରାସର ରାସ୍ତା ପର୍ଯ୍ୟନ୍ତ ଏତେ ଯାନବାହନ ଗତାଗତ କରୁଛି ଯେ ଯାହାଫଳରେ ଲୋକମାନେ ଯିବା ଆସିବାରେ ତ ଅସୁବିଧା ସମ୍ମୁଖୀନ ହେଉଛି, କିନ୍ତୁ ଏତେ ଧୂଲି ଉଡ଼ୁଛି ଯେ ଲୋକମାନେ ବିପଦର ସମ୍ମୁଖୀନ ହେଉଛନ୍ତି। କାହିଁକିନା ଯଦି ଏମିତି ଧୂଲି ଉଡ଼ିବ ତାହେଲେ ଯକ୍ଷ୍ମା ଭଳି ବଡ଼ ରୋଗ ହେବା ନିଶ୍ଚିତ, ଯାହାଫଳରେ ଆହୁରି ମାନେ ପରିବେଶ ପ୍ରଦୂଷଣ ହୋଇଯାଉଛି। ଆଉ ସଦାବେଳେ ଯେଉଁମାନେ ଯାଉଛନ୍ତି ବା ଛୋଟ ଛୁଆମାନଙ୍କୁ ବହୁତ ଦୁର୍ଘଟଣା ହେବା ସମ୍ଭାବନା ରହିଛି। ଏଥିପାଇଁ ଆମ ତରଭା NSC ବାଇପାସ୍ ରାସ୍ତାକୁ ଯେତେ ପାରିବେ ଶୀଘ୍ର ଖୋଲିବା କଥା, କିନ୍ତୁ ଦୁଃଖର କଥା ଯେ ବାଇପାସ୍ ରାସ୍ତାଟା ଏପରି ଦୀର୍ଘ ବର୍ଷ ଧରି ତିଆରି ହେଉ କିନ୍ତୁ ସମାପନ ହୋଇପାରିବ। ଯଦି ଏଇଟା ଖୋଲିଯାଆନ୍ତା ତାହେଲେ ନିଶ୍ଚିତ ଭାବେ ଭାରି ଯାନମାନେ ଯିବା ଆସିବା ସେବାଟେ କରନ୍ତେ। କିନ୍ତୁ ବର୍ତ୍ତମାନ ମଧ୍ୟ ଯଦି ଏଇ NSC ଚାହିଁବେ, କର୍ତ୍ତୃପକ୍ଷ ଚାହିଁବେ, ତାହେଲେ ସେଇଟାକୁ ସେଇ ଭାରି ଯାନମାନଙ୍କୁ ନବଦ ରାସ୍ତାରେ ମଧ୍ୟ ତାକୁ ଡାଇଭର୍ଟ କରି ଅନ୍ୟ ରାସ୍ତାରେ ଯାଇପାରିବେ, କିନ୍ତୁ ଏଇଟା କରୁନାହାନ୍ତି, ଯାହାଫଳରେ ତରଭାବାସୀଙ୍କ ପାଇଁ ବିଶେଷତଃ ଆମ ନୂଆପଡ଼ା ପାଇଁ ଏତେ ଦୁର୍ଦିନ ଆସିଛି ଯେ ଆମେ ଏଇ କେତେବେଳେ କେଉଁ ଘଟଣା ହେବ ଏଇଟା କହିହେବନି ଏବଂ ସମସ୍ତେ ଲୋକେ ନିଶ୍ଚୟ ରୋଗାକ୍ରାନ୍ତ ହେବେ। ହଁ, ସେ ଯେଉଁ ଆମର ଯେଉଁ ଗାଡ଼ି ସବୁ ଯାଉଛି, ବଡ଼ ବଡ଼ ଗାଡ଼ି ସବୁ, ସେ ଗାଡ଼ି ଗୁଡ଼ାକୁ ସବୁ ଡାଇଭର୍ସନ୍ ରୋଡ଼୍ରେ ଡାଇଭର୍ଟ କରିଦେଲେ ହେବ। ସେଇଟା ତା ପାଇଁ ପୋଲିସ ପର୍ସନାଲଙ୍କର ସାହାଯ୍ୟଟା ଆବଶ୍ୟକ ହେଉଛି, ତେଣୁ ଆମେ ବି ପୋଲିସକୁ ଜଣାଇ ଦେବୁ ଯେ ସେମାନେ ବି ସାହାଯ୍ୟ କଲେ, ଜଣ ଦୁଇ ଜଣ ପୋଲିସ ପର୍ସନାଲ ରଖିକରି ଡାଇଭର୍ଟ କରିଦେଲେ ଗାଡ଼ି ଗୁଡ଼ାକ ସବୁବେଳେ ଚାଲିଯାଆନ୍ତା।